ନୋବେଲ ପୁରସ୍କାର କେଉଁ ତାରିଖରେ ପ୍ରଦାନ କରାଯାଇଥାଏ? ଉତ୍ତର ଡିସେମ୍ବର 10। ପରବର୍ତ୍ତୀ ପ୍ରଶ୍ନ, ଜରା ୟାଦ କର କୁର୍ବାନୀ ଏହି ଗୀତଟି କିଏ ଲେଖିଛନ୍ତି? ଉତ୍ତର ପ୍ରଦୀପ। ପରବର୍ତ୍ତୀ ପ୍ରଶ୍ନ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ମଦନ ମୋହନ ମାଲବ୍ୟ। ପରବର୍ତ୍ତୀ ପ୍ରଶ୍ନ, ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା କେବେ ଆରମ୍ଭ ହୋଇଥିଲା? ଉତ୍ତର ଏପ୍ରିଲ 2005। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳ କେଉଁଠି? ଉତ୍ତର ଲାକ୍ଷାଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରଥମ ଭାରତୀୟ ମିଳିତ ଜାତିସଂଘ ଉଦ୍ଦେଶ୍ୟରେ ହିନ୍ଦୀ ଭାଷାରେ ଉଦ୍ବୋଧନ ଦେଇଥିଲେ? ଉତ୍ତର ଅଟଳ ବିହାରୀ ବାଜପେୟୀ। ପରବର୍ତ୍ତୀ ପ୍ରଶ୍ନ, କିଏ ଯୋଜନା ଆୟୋଗର ଅଧ୍ୟକ୍ଷ ଅଟନ୍ତି? ଉତ୍ତର ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଜୀବନ ବୀମା ନିଗମ କେବେ ପ୍ରତିଷ୍ଠା ହୋଇଥିଲା? ଉତ୍ତର ସେପ୍ଟେମ୍ବର 1, 1956। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ କେଉଁଟି ଭାରତର ଦୀର୍ଘତମ ଜାତୀୟ ରାଜପଥ ଅଟେ? ଉତ୍ତର ବାରାଣାସୀରୁ କନ୍ୟାକୁମାରୀ NH7। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ କେବଳ ମଞ୍ଜି ହୁଏ କିନ୍ତୁ ଫଳ ହୁଏ ନାହିଁ? ଉତ୍ତର ୟୁକାଲିପଟାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ବାସ କରନ୍ତି? ଉତ୍ତର ଗଜପତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ମୁସଲମାନ ଧର୍ମାବଲମ୍ବୀ ବାସ କରନ୍ତି? ଉତ୍ତର ଭଦ୍ରକ। ପରବର୍ତ୍ତୀ ପ୍ରଶ୍ନ, ନବଜନ୍ମିତ ଶିଶୁ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? ଉତ୍ତର 300 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପୋଙ୍ଗଲ କେଉଁ ରାଜ୍ୟର ଏକ ପର୍ବ ଅଟେ? ଉତ୍ତର ତାମିଲନାଡୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଶବ୍ଦ କରିପାରେ ନାହିଁ? ଉତ୍ତର ଜିରାଫ। ପରବର୍ତ୍ତୀ ପ୍ରଶ୍ନ, ପିନକୋଡର ବାମରୁ ପ୍ରଥମ 2ଟି ନମ୍ବର କ'ଣ ସୂଚାଏ? ଉତ୍ତର ଡାକ ଜୋନ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ କିଏ ମହାନ ହିନ୍ଦୁ ଆଇନଦାତା? ଉତ୍ତର ମନୁ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୀ ସିନେମାରେ ପ୍ରଥମ କଥା କୁହା ଚଳଚ୍ଚିତ୍ର ନାମ କ'ଣ? ଉତ୍ତର ଆଲାମ ଆରା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଯାନ୍ତ୍ରିକ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର ରୁର୍କି। ପରବର୍ତ୍ତୀ ପ୍ରଶ୍ନ, ଆରାମ ହାରାମ ହେ କିଏ କହିଥିଲେ? ଉତ୍ତର ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ କେଉଁ ଦେଶର ମୁସଲମାନ ସଂଖ୍ୟା ସର୍ବାଧିକ? ଉତ୍ତର ଇଣ୍ଡୋନେସିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ନଦୀବନ୍ଧ ଯୋଜନା କେଉଁଠି? ଉତ୍ତର ଭାକ୍ରା ଡ୍ୟାମ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କେଉଁ କାରଣରୁ କ୍ଷତିଗ୍ରସ୍ତ ହେଉଛି? ଉତ୍ତର ବାୟୁରେ ଅତ୍ୟଧିକ ଆର୍ଦ୍ରତା ଥିବାରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରିଜର୍ଭ ବ୍ୟାଙ୍କ କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର 1935 ମସିହା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ କାହାର ଆଦୌ କଙ୍କାଳ ନାହିଁ? ଉତ୍ତର ଜେଲି ମାଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ବ୍ୟାଙ୍କର ବିଦେଶରେ ସର୍ବାଧିକ ଶାଖା ରହିଛି? ଉତ୍ତର ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, ସର୍ବଗ୍ରହିତା ରକ୍ତ ବିଭାଗ କାହାଠାରୁ ରକ୍ତ ଗ୍ରହଣ କରିପାରିବ? ଉତ୍ତର OABAB। ପରବର୍ତ୍ତୀ ପ୍ରଶ୍ନ,
ଭାରତରେ ପ୍ରଥମେ କେଉଁ ଶିଳ୍ପ ଆରମ୍ଭ ହୋଇଥିଲା? ଉତ୍ତର ସୂତା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେବେ ପ୍ରଥମେ ଆଣବିକ ପରୀକ୍ଷଣ କରାଯାଇଥିଲା? ଉତ୍ତର 1974। ପରବର୍ତ୍ତୀ ପ୍ରଶ୍ନ, ମୟୂର ପୁଚ୍ଛରେ କେତୋଟି ଚନ୍ଦ୍ରିକା ଅଛି? ଉତ୍ତର 18ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଜାତୀୟ ପତାକାରେ ଗୋଟିଏ ରଙ୍ଗ ଅଛି? ଉତ୍ତର ଲିବିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାମ କ'ଣ? ଉତ୍ତର ଇନ୍ଦିରା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଦେଶରେ ବେଶୀ ଭାଷା ପ୍ରଚଳିତ? ଉତ୍ତର ଭାରତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ସହର ମଧ୍ୟରୁ କେଉଁ ସହରର ଅଧିକାଂଶ ଲୋକ ବସ୍ତି ବାସିନ୍ଦା ଅଟନ୍ତି? ଉତ୍ତର ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ନୋଟ ଛପା କାରଖାନା କେଉଁଠାରେ ଅବସ୍ଥିତ? ଉତ୍ତର ନାସିକ୍। ଆଜି ଆପଣମାନଙ୍କ ପାଇଁ ଏତିକି ହିଁ ଜିକେ କୁଇଜ୍ ରହିଥିଲା। ଯଦି ଭିଡ଼ିଓଟିକୁ ପସନ୍ଦ ଲାଗିଲା ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ହୁଅନ୍ତୁ ନାହିଁ, କାରଣ ଏହି ଚ୍ୟାନେଲଟି ଆପଣମାନଙ୍କ ପାଇଁ ଦିନେ ନା ଦିନେ ନିଶ୍ଚିତ କାର୍ଯ୍ୟରେ ଆସିବ। ଧନ୍ୟବାଦ।